ଶୋଇଥିଲା, ଉଠିଲା ତ ଭାବିଲି ବାସ୍ ଗୋଟେ ଛୋଟ ଭିଡ଼ିଓ ବନେଇଦିଏ ଆପଣମାନଙ୍କ ପାଇଁ। ତ ଟିଭି ଚାଲିଛି, ମୁଁ ଦେଖୁଥିଲି ଟିଭି, ତ ଏଇ ଉଠି ପଡ଼ିଲା। ତ ୟା ପାଇଁ ଖାଇବା ବନେଇବି। ସମୟ ଆସିକି ଦେଖିପାରୁଥିବେ 4:30 ହେଲାଣି। ତ ଖାଇବା ବନେଇବି। ସେମିତି ୟାର ଡେଲି ବେସିକ୍ର ସେମିତି କିଛି ନାହିଁ, ସେ କ'ଣ ଖାଏ କ'ଣ ନାହିଁ, ଯାହା ବି ସେ ଖାଏ ସେମିତି। ଆଜି ସେ ଶାଗୁ ବନେଇବି, ତା ପାଇଁ ଶାଗୁ ଖାଇବ। ଆଉ ସେମିତି ନର୍ମାଲ୍ ସେରେଲାକ୍ ଖାଏ, ନହେଲେ ରୁଟି ଖାଏ, ଆପୁଲ ଖାଏ, କିଛି ବି ତାକୁ ହେଉଛି ସେ ସ୍ନାକ୍ସ ସେମିତି କିଛି ଏବେ ଖାଇ ଶିଖିନି। ଯେମିତିକି ଇଭିନିଂ ସ୍ନାକ୍ସ ସେମିତି କିଛି ସେ ଖାଇପାରିବନି, ଫିଙ୍ଗର ଫୁଡ଼୍। ତ ନର୍ମାଲ୍ ଯାହା ମୁଁ ବନାଏ ସେ ଖାଏ। ଏବେ ମୋତେ ମ୍ୟାକ୍ସିମମ୍ ଟାଇମ୍ ତାର ବହୁତ ପସନ୍ଦ ଓଟ୍ସ ମଖନା ସହିତ କଦଳୀ ଆଡ଼୍ କରି ଦେବା କିମ୍ବା ଓଟ୍ସ ସହିତ କଦଳୀ ଆଡ଼୍ କରି ଦେବା ତାର ବହୁତ ପସନ୍ଦ। କିନ୍ତୁ ଯେହେତୁ ଆଜି ମର୍ଣ୍ଣିଂରେ ସେ ଓଟ୍ସ ସହିତ କଦଳୀ ଖାଇଥିଲା, ତ ଏବେ ତାକୁ ମୁଁ ଓଟ୍ସ ସହିତ କଦଳୀ ଦେବିନି। ପଛପଟେ ଟିକେ ମୁଭି ଚାଲିଛି, କୁଇନ୍ ମୁଭି ଦେଖୁଥିଲି। କ'ଣ କରିବି, ସେ ଶୋଇଥିଲା। ମୁଁ ଆକ୍ଚୁଆଲି ମୋତେ ବି ନିଦ ଆସୁଥିଲା, କିନ୍ତୁ ଯେହେତୁ ମୁଁ ଜାଣିଛି ସେ ଘଣ୍ଟେ ଭିତରେ ଉଠି ପଡ଼ିବ, ତ ମୁଁ ଯଦି ଶୋଇକି ଘଣ୍ଟେ ଭିତରେ ଉଠି ମୋତେ ଭଲ ଲାଗିବନି, ସେଥିପାଇଁ କେବଳ ମୁଁ ଶୋଇଲିନି। ନା, ହାଏ ବୋଲ, ହାଏ ବୋଲ, ହାଏ ବୋଲ, ହାଏ ବୋଲ, ହାଏ ବୋଲ, ହାଏ ହାଏ, ବାଏ नहीं, ହାଏ ହାଏ ବୋଲ, ହାଏ ବାଏ ବୋଲ, ବାଏ। ସେ ଚାଲନ୍ତୁ ଦେଖିବା, ମୁଁ ଏ ପାଇଁ ଶାଗୁ ପ୍ରସ୍ତୁତ କରିବି, କେମିତି କ'ଣ ଶାଗୁ ବନଉଛି। ଆକ୍ଚୁଆଲି କ'ଣ କୁହନି, ମୁଁ ଏବେ ଯେଉଁ କଥା ହେଉଛି, ଫ୍ୟାନ୍ ସାମ୍ନାରେ ବସି କଥା ହେଉଛି, ମୋ ଭଏସ୍ ଟିକେ ବହୁତ କ୍ଲାରିଟି ବହୁତ କମ୍ ଆସୁଥିବ। ତ ମୁଭିଟା ବି ବହୁତ ମୋତେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ଶାଗୁ ବନଉଛି ତା ପାଇଁ। ଘର ସେ ପୁରା ମେସି କରିକି ରଖିଛି। ଆଉ କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ? ବାଏ କୁହ, ବାଏ ବାଏ କୁହ, ବାଏ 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 କୁହ। ଉଁ? ତ ଆପଣମାନେ ଯଦି କହିବେ, ମୁଁ ଡେଲି ବେସିକ୍ର କିଛିଟା ବ୍ଲଗ୍ ନେଇକି ଆସିବି ପୁଅ ସହିତ। ଆଉ ସମୟ, ହଁ, ଆପଣମାନେ ଜାଣିଥିବେ ଏକା ଗୋଟେ ଛୋଟ ଛୁଆକୁ ସମ୍ଭାଳିବା କେତେ କଷ୍ଟ। ଯେଉଁମାନେ ସମ୍ଭାଳୁଥିବେ ବାହାରେ ରହିକି, ସେମାନେ ଜାଣିଥିବେ ଯେ କେତେ ନିଜେ ନିଜର କାମ ପଛରେ ତ ତା କାମ ଆଗ କରିବାକୁ ପଡ଼େ। ତା କପଡ଼ା ଧୋଇବାଠୁ ଆରମ୍ଭ କରିକି ତାର ଖାଇବା, ଯାହା ବି ବେସିକ୍ ରୁଲ୍ସ ସବୁ କିଛି କରିକି ନିଜ କାମ କରିବା, ଘର କାମ କରିବା ତ ବହୁତ ହିଁ ହାର୍ଡ଼। ତ ଆପଣମାନେ ମୋତେ ଯେତେ ବି ସପୋର୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ, ତ ସେଥିପାଇଁ ବହୁତ ବହୁତ ହିଁ ଧନ୍ୟବାଦ। ତ ଏମିତି ହିଁ ସପୋର୍ଟ କରନ୍ତୁ ଆଉ ଏମିତି ହିଁ ଆଗକୁ ମୋତେ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ତ ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି ପୁଅ ସହ। ଏଇଟା ହେଉଛି ସେ ତାର କାମ ଚଲେଇଥିଲା ଏପଟରେ। ସେ କ'ଣ କରୁଛି ଦେଖନ୍ତୁ। ଏତିକି ଜିନିଷ ସେ ଆକ୍ଚୁଆଲି ପୁରା ଏଇଟାକୁ ଯେଉଁ ଧରିକି ସେ ଟାଣି ଆଣୁଛି ପୁରା ଏଇଟାକୁ। କିନ୍ତୁ ତ ୟା ଭିତରେ ତ ଖାଇବା ପ୍ରସ୍ତୁତି ହେଇଯାଇଛି। ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଇଛି। ଆପଣ ଭାବୁଥିବେ ଡ୍ରେସ୍ କ'ଣ ଚେଞ୍ଜ କରିଦେଇଛି। ଆକ୍ଚୁଆଲି ମୁଁ ୟା ଭିତରେ ଗାଧେଇକି ପଳେଇ ଆସିଲି, କାରଣ ସନ୍ଧ୍ୟା ଦେବାକୁ ପଡ଼ିବ। ତ ସେଇ ହିସାବରେ ଗାଧେଇକି ପଳେଇ ଖାଇବା ବି ବନେଇଛି। ଏବେ ଜଷ୍ଟ ଗୋଟେ ବାଇଟ୍ ନେଇଛି। ତ ସେ ବେଳଠୁ ବସିକି ଖାଏ, ଛୋଟ ବେଳୁ 6 ମନ୍ଥ ବସିକି ଖାଏ। ଡକ୍ଟର ମୋତେ କହୁଛନ୍ତି ତାକୁ ସବୁବେଳେ ବସେଇକି ଦେବେ, ସେ ଖାଇବ ବୋଲି। କିନ୍ତୁ ପିଲାମାନଙ୍କୁ ଟିଲ୍ 1 ଇୟର୍ ତାଙ୍କୁ ସୁଗର କି ସଲ୍ଟ ଏଲାଉଡ଼ ନଥାଏ, ଡକ୍ଟର ଏଲାଉ କରନ୍ତିନି। ସେଥିପାଇଁ ମୁଁ ଫର୍ମୁଲା ମିଲ୍କ ଆଡ଼୍ କରି ତାକୁ ଆଉ ତାକୁ ମିଠା ଲାଗେ ବୋଲି, କିନ୍ତୁ ସେ ଜମା ବି ମିଠା ନ ଲାଗିଲେ କେଉଁ ଜିନିଷ ସେ ଖାଏନି। ସେଥିପାଇଁ ମୁଁ ବେଳେବେଳେ କିଛି ମିଶ୍ରି ନହେଲେ ଜାଗ୍ରି ପାଉଡ଼ର ଆଡ଼୍ କରିକି ଦିଏ, ଆଡ଼୍ କରିଦିଏ। କିନ୍ତୁ ବେଶୀ ମୁଁ ଟ୍ରାଏ କରେ ଫ୍ରୁଟ୍ ଆଡ଼୍ କରିବା ପାଇଁ, ଯେମିତିକି ବାନାନା ହଉ କି ଆପଲ୍ ହଉ, ମୁଁ ଟ୍ରାଏ କରେ ତାକୁ ସେସବୁ ଜିନିଷ ଆଡ଼୍ କରିବା ପାଇଁ। ନହେଲେ ସେ ଏମିତି ହିଁ ଭୂମିଟ୍ ଭଳିଆ ଫେସ୍ କରିବ। ମାନେ ଦେଖେଇ ଦେଉଛି ତାର ମୁଁ ଏଇଟା ହିଁ, ଏଇ ପ୍ରଡ଼କ୍ଟଟା ଆପଣଙ୍କୁ ଦେଖାଉଛି ମୁଁ। କ୍ୟୁ କେୟାର ଏଇଟା ଆଣିକି ଆସ। କ୍ୟୁ କେୟାରର ମୁଁ ତା ନାଗି ୱାଇପ୍ସ ୟୁଜ୍ କରେ। ପୂର୍ବରୁ ମୁଁ ବେବିୟୁର କରୁଥିଲି, ନୋଭେଲ ବାଲା ଯେଉଁ କରୁଥିଲି। କିନ୍ତୁ ଦେଖିଲି କ୍ୟୁ କେୟାରର ଚାରିଟା କି ପାଞ୍ଚଟା ବୋଧେ ବହୁତ କମ୍ ରେଟ୍ରେ ମିଳିଯାଏ, ତ ସେଥିପାଇଁ ଏଇଟା ହିଁ ଅର୍ଡ଼ର କରିଦେଲି ଏଥର। ଆଉ ଡାଇପର୍ ଯଦି ଆପଣମାନେ ଭାବିବେ ଯେ ଡାଇପର୍ ୟାର, ମୁଁ ଡାଇପର୍ କିଛି ବି ବର୍ତ୍ତମାନ ୟୁଜ୍ କରୁନି। ଓନ୍ଲି ମାର୍କେଟ ଗଲେ ମୁଁ ତାର ୟୁଜ୍ କରେ, ଆଉ ତାହା ବି ମୁଁ ମାର୍କେଟରୁ ନେଇ ଆସିକି ଏମିତି ନର୍ମାଲ୍ ୟୁଜ୍ କରେ। କୌଣସି ବଡ଼ ପ୍ୟାକେଟ୍ ଆଣୁନାହିଁ ୟା ପାଇଁ, କାରଣ ଏମିତି ଖରା ହେଉଛି, ତ ଖରା ଦିନ ପାଇଁ ତାକୁ ମୁଁ ଡାଇପର୍ ୟୁଜ୍ କରିବା ପ୍ରିଫର୍ କରୁନାହିଁ। କିନ୍ତୁ ଶୀତ ଦିନରେ ସେ କଣ୍ଟିନ୍ୟୁସ୍ ଡାଇପର୍ ପିନ୍ଧି ରହୁଥିଲା, ତ ଖରା ଦିନରେ ସେ ଡାଇପର୍ ୟୁଜ୍ କରୁନି। ବାହାରକୁ ଗଲେ ସେ ଆଉ वो वो एक मोटा हाथी घूमने चला बड़ी। ତ 7ଟା 7:30 ସୁଦ୍ଧା ସେ ଉଠିଯାଏ। ଉଠିଲା ପରେ ମୁଁ ତାକୁ ନ ଫାଷ୍ଟ ସେମିତିରେ ନର୍ମାଲ୍ ବ୍ରେଷ୍ଟ ମିଲ୍କ ୱିଥ୍ ଫର୍ମୁଲା ସେ ଖାଉଥିଲା। ତ ଉଠିଲା ମାନେ ସେ ଉଠିଲା ପରେ ସେ ଫାଷ୍ଟ ବ୍ରେଷ୍ଟ ମିଲ୍କ ଖାଏ, ତାପରେ ତ ତାପରେ ସେ ହେଉଛି 9ଟା ସୁଦ୍ଧା ତାର ହେଉଛି ଫାଷ୍ଟ ଖାଇବା ଷ୍ଟାର୍ଟ କରେ ମୁଁ 9ଟାରେ ତାକୁ। 9ଟାରେ ତାର ମୁଁ ଗୋଟେ